ନମସ୍କାର। ଓଡ଼ିଶାର ସମସ୍ତ ପ୍ରାଇମେରୀ ଟିଚର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତା 5 ତାରିଖ ନିଜର ହକ୍ ଦାବି ପାଇଁ ଯେଉଁ 8ଟି ସଂଘର ନେତୃବୃନ୍ଦ, ରାଜ୍ୟସ୍ତରୀୟ କର୍ମକର୍ତ୍ତା ଆହ୍ୱାନ କ୍ରମେ ଆନ୍ଦୋଳନ ହେବାକୁ ଯାଉଛି, ମୁଁ ଏତିକି ଅନୁରୋଧ କରିବି ସେଇ ରାଜ୍ୟସ୍ତରୀୟ ନେତୃବୃନ୍ଦମାନଙ୍କୁ, ଆପଣମାନେ ଆଜି ଯାଏ କେବଳ ପ୍ରତାରଣା କରି ଆସିଛନ୍ତି, କୌଣସି ଆଶା କିମ୍ବା ଦାବି ବା ଆମର ନ୍ୟାୟ ପାଇନାହୁଁ। ଏ ଶିକ୍ଷକ ସମାଜ ଚାହୁଁଛି, ବିଶେଷ କରି ପ୍ରାଥମିକ ଶିକ୍ଷକ ସମାଜ ସବୁବେଳେ ଅବହେଳିତ। ଆପଣଙ୍କର ବ୍ୟକ୍ତି ସ୍ୱାର୍ଥ ଠାରୁ ଉର୍ଦ୍ଧ୍ୱରେ ରହି ନିଜର ସଂଘର ନେତା, କ୍ଷମତା, ରାଗ, ରୋଷ, କ୍ରୋଧ, ହିଂସାକୁ ଛାଡ଼ି କିପରି ଭାବରେ ଏ ଶିକ୍ଷକ ସମାଜ ତାର ହକ୍ ଦାବି ପାଇବ, ସେଥିପାଇଁ ଚିନ୍ତା କରନ୍ତୁ। କିନ୍ତୁ ବାର ବାର ପ୍ରତାରଣା ପରେ ଯଦି ଆପଣମାନେ ପୁଣି ଆହ୍ୱାନ କରୁଛନ୍ତି ଆନ୍ଦୋଳନ ପାଇଁ, ତେଣୁ ଏ ଆନ୍ଦୋଳନକୁ ସାଫଲ୍ୟମଣ୍ଡିତ କରିବାକୁ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କ ପଛରେ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଭାଇ ଭଉଣୀ, ସଂଗ୍ରାମୀ ସମସ୍ତେ ଅଛନ୍ତି। ତା ମାନେ ନୁହେଁ ସରକାର ଆପଣଙ୍କୁ ଡାକିଦେବେ, ଏସି ରୁମ୍ରେ ବସିକରି ଆପଣ ପ୍ରତିଶ୍ରୁତି ଦେଇଦେବେ, 2 ଦିନ, 4 ଦିନ, 8 ଦିନ ଭିତରେ ବାହାର କରିଦେବୁ, ଆମେ ଆପଣଙ୍କ ପାଇଁ ଚିନ୍ତାରେ ଅଛୁ, ଆପଣଙ୍କ କାର୍ଯ୍ୟ ହେଇଯାଇଛି, ହେଇଯିବ। ତା ଶୁଣିବା ମାତ୍ରେ ଆପଣ ପୁଣି ଆନ୍ଦୋଳନକୁ କୋଲାପ୍ସ କରିଦେବେ। ତେଣୁ ଦିନ ଯେତେ ଗଡ଼ିବ ଆଉ ସମୟ ନାହିଁ ହାତରେ। ତେଣୁ ରାଜ୍ୟସ୍ତରୀୟ ନେତୃବୃନ୍ଦମାନଙ୍କୁ ମୁଁ ଏତିକି ଅନୁରୋଧ, ଅନ୍ the ସ୍ପଟ୍ରେ, ଆନ୍ଦୋଳନର ଅନ୍ the ସ୍ପଟ୍ରେ ଯେପରି ଭାବରେ ଶାସକ ସରକାରଙ୍କର ଉଚ୍ଚ ପଦାଧିକାରୀ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଭାଗୀୟ ସଚିବ ହୁଅନ୍ତୁ କିମ୍ବା ରାଜ୍ୟରେ ମୁଖ୍ୟ ହୁଅନ୍ତୁ, ଅନ୍ the ସ୍ପଟ୍ରେ ଘୋଷଣା କରନ୍ତୁ, ତାହେଲେ ଆନ୍ଦୋଳନକୁ ଆପଣ ସ୍ଥଗିତ ରଖିବେ। କିନ୍ତୁ ଆପଣଙ୍କୁ ଡାକିଦେବେ, ଆପଣ ଷ୍ଟିୟରିଂ କମିଟି ଯିବ, ଆପଣ ବୁଝିଦେବେ, ଆସିକି କହିବେ ନାଇଁ ସରକାର କହିଲେ, ପ୍ରତିଶ୍ରୁତି ଦେଲେ ଏ ସପ୍ତାହ ଭିତରେ ବାହାରିଯିବ, 15 ଦିନ ଭିତରେ ବାହାରିଯିବ। କିନ୍ତୁ ଅଗଷ୍ଟ ଠାରୁ ଆସି ଡିସେମ୍ବର ହେଲା, ଜିଓଟିଏ ବାହାରି ପାରୁନାହିଁ। ସରକାର ସବୁବେଳେ ଖାଲି ଚିନ୍ତା କରୁଛନ୍ତି, ସବୁବେଳେ ଖାଲି ବସୁଛନ୍ତି, କେତେବେଳେ ଛିଡ଼ା ହେଉନାହାନ୍ତି। ଶିକ୍ଷକମାନଙ୍କ ପାଇଁ ଅନେକ ଲେଟର୍ ବାହାରି ପାରୁଛି ଅନେକ କାର୍ଯ୍ୟକ୍ରମ ପାଇଁ, ଏଇ ଲେଟର୍ଟିଏ ବାହାରି ପାରୁନାହିଁ। ତାହେଲେ ଆପଣମାନେ କ'ଣ କରୁଛନ୍ତି? ଆପରେ କହୁଛନ୍ତି ଯେ ଆପଣ ପ୍ରତିଶ୍ରୁତି ଦେଲେ ଆପଣ ପୁଣି ଉଠି ଆସିବେ ବୋଲି, ଯାହା ଆମେ ପୂର୍ବ ଭିଡ଼ିଓରୁ ଅନୁମାନ କଲୁ। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଯେ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଳକୁ ଆସି ମିଡ଼ିଆ ସାମ୍ନାରେ ସାରା ଓଡ଼ିଶାବାସୀଙ୍କ ପାଖରେ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ହେଲେ ଆନ୍ଦୋଳନକୁ ସ୍ଥଗିତ କରିବେ ନାହିଁ। ଏଇଟା ମୋ ତରଫରୁ ଏବଂ ସାରା ଓଡ଼ିଶାର ଶିକ୍ଷକ ସମାଜ ତରଫରୁ ଅନୁରୋଧ। ତାହେଲେ ଆମେ ନ୍ୟାୟ ପାଇବା। ଏବଂ ଆଉ ଗୋଟେ କଥା କହିବି, ଆନ୍ଦୋଳନ ଏମିତି ହେଉ ଯେପରିକି ସରକାରଙ୍କ ଉପରେ ପ୍ରଭାବ ପଡ଼ିବ। ମାସ୍ ଲିଭ୍ ନିଆଯାଉ, ବ୍ୟକ୍ତିଗତ ଲିଭ୍ ନୁହେଁ। ତେଣୁ ସବୁବେଳେ ମରି ମରି ବଞ୍ଚିବା ଅପେକ୍ଷା ଥରେ ମରିଯିବା ଠିକ୍। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।